ଆପଣଙ୍କ ପ୍ରିୟ ତାରକା ମାନଙ୍କୁ ପାଖରେ ପାଇ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ତେବେ ଆମେ ଯିବା କଥା ହବା। ମାନେ କହୁ କହୁ ଲୋକ ଏତେ ଆସିଲେଣି। ଆଚ୍ଛା ନେନା ମ୍ୟାଡମଙ୍କର କୋଉ ଗୀତ ଆପଣମାନଙ୍କୁ ପସନ୍ଦ? ଡେଉଁଛି ମୋ ବାଁକି ମନେ ଅଛି? କାହାର ମନେ ଅଛି? ଗାଇବ କି? ଗାଇପାରିବନି? ଦି ଧାଡ଼ି ଏଇଠି ଏଇଠି ଟିକେ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଡରନି, ଡର ମୁଁ ଅଛି ବା। ନାଇଁ ଏଇଠି ଆସ, ଯିବନି। କିନ୍ତୁ ତମେ ଜାଣିଛ? ଆଚ୍ଛା କୋଉ ଝିଅ ଗାଇବ? ଝିଅ ଗାଇବ କୋଉଛି? ତମେ ଆପଣ ସମସ୍ତେ ଡେଉଁଛି ମୋ ବାଁ ଆଖି ଦେଖିଛନ୍ତି ଗୀତ, ହଁ ନା ନାଇଁ? ଆଚ୍ଛା ନାଇଁ, କେହି ଗାଇବେନି, ଗାଇବା ପାଇଁ ଏଠିକି ରାଜି ନାହାନ୍ତି। ଆମେ ଦେଖିବା ନିଜେ ନେନା ମ୍ୟାଡମଙ୍କ କଣ୍ଠରୁ ଦ୍ୱିପଦ ଶୁଣିବା, ଶୁଣିବା। ଦେଖ, ଦେଖନ୍ତୁ ମ୍ୟାଡମ୍, ସାର୍ କେମିତି ଶୁଣିବା ପାଇଁ ମାନେ ଏକଦମ ଚାହିଁ ରହିଛନ୍ତି। ଆପଣ ଦ୍ୱିପଦ ବୋଲିଲେ ଆଗ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବାଲିଯାତ୍ରା ମୋର ସବୁଠୁ ଫେଭରେଟ୍ ଜାଗା। ଏତେ ଗହଳି ହୁଏ ଯେ, ଯେହେତୁ ଆମମାନେ ଏମିତି ଆକ୍ଟିଂ ପ୍ରୋଫେସନରେ ଅଛୁ, ତେଣୁ ସବୁବେଳେ ସବୁ ଗହଳିକୁ ଆସି ହୁଏନି ଏତେ ଏତେ ଫ୍ରିକ୍ୱେଣ୍ଟଲି। କିନ୍ତୁ ଥ୍ୟାଙ୍କ ୟୁ ଅର୍ଗସ୍ ଆମକୁ ଅତିଥି ଭାବରେ ଏଠିକି ଡାକିଥିବାରୁ। ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ସିନେମା ତରଫରୁ ମୁଁ ନୈନା ଦାସ, ଆଉ ମୋ ସାଙ୍ଗରେ ମୋର କୋ ପ୍ରଡ୍ୟୁସର ଆଉ ମେନ୍ ଲିଡ୍ ଆକ୍ଟର ମିଷ୍ଟର ପ୍ରୀତିରାଜ ଶତପଥୀ, ଆମେ ଦୁଇ ଜଣ ଆସିଛୁ ଆପଣଙ୍କ ସାମ୍ନାକୁ। ତେବେ ମ୍ୟାଡ଼ମ୍, ଆମେ ଗୋଟେ ବଢ଼ିଆ ଜାଗାରେ ବସିବା, ଯେମିତି ଆମେ ଲାଗିବନି, ହଁ ଆମକୁ ଯେମିତି ଲାଗିବନି ଆମେ ଦର୍ଶକମାନଙ୍କ ପାଖରୁ ଟିକେ ଅଧିକ ହାଇଟ୍ରେ ଅଛୁ। ଆମେ ବସିବା, ସେମାନେ ବି ଆମ ସହିତ ବସିବେ, ଗୋଟେ ବଢ଼ିଆ କଥା ହେବା, ଏଇଠି ବସିବା ଆମେ। ଆସନ୍ତୁ ସାର୍, କିଛି ଅସୁବିଧା ହବ ଆପଣଙ୍କୁ? ମତେ ଲାଗୁନି, ଆପଣ ଓଡ଼ିଆ ଟୋକା, କିଛି ଅସୁବିଧା ହଉନଥିବ। ବସିବା ଆଗରୁ ମୁଁ ଟିକେ କିଛି କହିବା ପାଇଁ ଚାହୁଁଥିଲି। କୁହନ୍ତୁ। ଓକେ, ସୋ ଏହା କହିବା ପାଇଁ ଚାହୁଁଥିଲି ଯେ ବାଲିଯାତ୍ରାର ବାଲିକୁ ପ୍ରଣାମ, ଇଏ ଯାତ୍ରାକୁ ପ୍ରଣାମ, ଏଠି ଠୁଙ୍କାପୁରୀକୁ ବି ପ୍ରଣାମ, ଠୁଙ୍କାପୁରୀ ଖାଉଥିବା ଆପଣମାନେ ସମସ୍ତଙ୍କୁ ଅନ୍ତରରୁ ଶୁଭେଚ୍ଛା ପ୍ରଣାମ ମଧ୍ୟ। ଧନ୍ୟବାଦ ଅର୍ଗସ୍ ଚ୍ୟାନେଲ, ଅର୍ଗସ୍ ଏ ସନ୍ଧ୍ୟାଟିକୁ ଆମକୁ ଉପହାର ଦେଇଛନ୍ତି, ଆମ ସମସ୍ତଙ୍କ ପାଖରେ ଆମ୍ନା ସାମ୍ନା ଦେଖା ହେବାର ଦେଇଛନ୍ତି। ଗୋଟେ ଛୋଟିଆ କରେକ୍ସନ୍ ଏଠି କରିବା ପାଇଁ ଚାହିଁବି, ଯେ ଯେଉଁ ସୁପରଷ୍ଟାର ବା ଷ୍ଟାରର କଥା ପଡ଼ିଛି, ଆମେ ଜଷ୍ଟ ଗାଡ଼ିରେ ଆସିଲା ବେଳକୁ ନେନାଙ୍କର ମୋର ସେୟା କଥା ହଉଥିଲୁ, ଆମେ ଅଡିବୁଲ, ହଁ ଥଣ୍ଡା ଥଣ୍ଡା ପଡ଼ିଯାଇଛି କି କଥା ଶୁଭୁଛି ନା ନାଇଁ ଭାଇଙ୍କର? ମୁଁ ଶୁଣିପାରୁଛନ୍ତି, ଜୋରେ ଥିଲେ ହେଲେ ଶୁଣିପାରୁଛନ୍ତି ଆପଣମାନେ? ଆମେ ଗାଡ଼ିରେ ଆସିଲା ବେଳକୁ ଜଷ୍ଟ କଥା ହଉଥିଲୁ ଯେ ଆକ୍ଚୁଆଲି ଫିଲ୍ମର କଣ୍ଟେଣ୍ଟ ହଉଛି ଦ ସୁପରଷ୍ଟାର, ଏଠି ସୁପରଷ୍ଟାର ଆଉ କେହି ନାହାନ୍ତି, ରାଇଟ? ଆଣ୍ଡ ସୁପର ଡୁପର ଷ୍ଟାର ହଉଛନ୍ତି ଭିୟର, ଯେଉଁମାନେ ଆପଣମାନେ ସବୁ ଦେଖୁଛନ୍ତି, ଆଣ୍ଡ ଆମେ ଜଷ୍ଟ ଗୋଟେ ତାର କ'ଣ କୁହାଯିବ, ରିପ୍ରେଜେଣ୍ଟେଟିଭ। ଓକେ, ସୋ କାହିଁକି କହିଲି ନା, ଏଇଠି ବସିବାର କଥା କହିଲେ, ୱିଡ୍ ଲଭ୍ ଟୁ ସିଟ୍, ବିକଜ୍ ଆମେ ନିଜକୁ ସୁପରଷ୍ଟାର ବା ସୁପର ଡୁପର ଷ୍ଟାର ଭାବୁନୁ, କଣ୍ଟେଣ୍ଟ ଇଜ୍ ଦ ସୁପରଷ୍ଟାର ଆଣ୍ଡ ଆର୍ ଭିୟର୍ସ ଆର୍ ଦ ସୁପର ଡୁପର ଷ୍ଟାର। ବର୍ତ୍ତମାନ ଦେଖନ୍ତୁ, ଆପଣ ସେଠି ବସିବେ କି ଏଠି ବସିବେ, ଏଇଟା ବର୍ତ୍ତମାନ ଆପଣଙ୍କ ଉପରେ ଡିସାଇଡ୍। ଆମେ ଏଠି ବସିବାକୁ ପସନ୍ଦ କରିବୁ। ମୁଁ ବି ତ ସେଇଆ ଚାହିଁ, କାହିଁକି ଟିକେ ମତେ ଲୋକ କମ୍ ଲାଗୁଛନ୍ତି, ମତେ ଲାଗୁଛି ମୁଁ ଟିକେ ଗରମା ଗରମ କରିଦେବି କି ଟିକେ, ମାନେ ମାଇ ସୁଇଟ୍ ହାଉସ୍ ଆସିବା ପୂର୍ବରୁ ଟିକେ ଦୋସ୍ତିର ଟିକେ ସେ ଖଳନାୟକକୁ ଡାକିଦବା କି? ଦୋସ୍ତି ପିକ୍ଚର ଦେଖିଛନ୍ତି ଆପଣ ମାନେ ସମସ୍ତେ? ଝମେଲା ହେଇଯିବ, ଝମେଲା ଦେଖିଛନ୍ତି ନାଇଁ? କେହି ଦେଖିନାହାନ୍ତି? ଚାଲ ମୁଁ ଏଠି ଲାଇଭ ଦେଖେଇ ଦଉଛି, ଲାଇଭ ଦେଖେଇ ଦଉଛି ଏପଟେ। ଏବେ ଦୋସ୍ତି ପିକ୍ଚରର ଝମେଲା ବର୍ତ୍ତମାନ ସମସ୍ତଙ୍କର ଆଟେନସନ୍ ଡେଫିନେଟଲି ଟିକେ ଇଆଡ଼କୁ ପଳେଇ ଆସିବ, କାହିଁକିନା ଲୋକମାନେ ନିଶ୍ଚିତ ଭାବରେ ଖଳ ପ୍ରକୃତିର ଲୋକକୁ ବେଶୀ ଦେଖିବା ପାଇଁ ପସନ୍ଦ କରନ୍ତି ନାଇଁ? ଭାଇ କହିଲେ ଆସିଲେ ସତ କଥା। ଚାଲ ଠିକ୍ ଅଛି, ମତେ ଲାଗୁଛି ଦିଟା ଯାକ ମାଇକ୍ ଧରିଲେ ଆଉ ଟିକେ ଅଧିକା ଶୁଭିବ କି ଦେଖିଲା? ହ୍ୟାଲୋ, ଅଧିକା ଶୁଭୁଛି? ୟେସ୍ ୟେସ୍ ୟେସ୍। ତ ଦୋସ୍ତି ଫିଲ୍ମରେ ଦେବୁଦା ତ ଚାଲିଗଲେଣି, ବାପା ହେଇଛନ୍ତି, ମୁଁ ଯୋଉ ଗୋବିନ୍ଦା ଚରିତ୍ରଟି କରୁଥିଲି ତ ସେ ଗୋବିନ୍ଦା ଚରିତ୍ରରେ ମତେ ବହୁତ ବୁଝାଉଛନ୍ତି ଯେ ବାବା ସବ୍ୟସାଚୀ ତାକୁ ବାହା ହେଇକି ତୁ ଯାଉ, ତୁ ତୋ ପାଇଁ ଗୋଟେ ଆଉ ଗୋଟେ ଝିଅ ଖୋଜିଦେବି, କିନ୍ତୁ ଇଏ ଗୋଟେ ସମୟରେ ବାବାଙ୍କ ଉପରେ ବିରକ୍ତ ହେଇକି ବଡ ଚିଲେଇକିରି ବିରକ୍ତ କରୁଛି, ନାଇଁ ବୁଢା ହେଇଗଲାଣି, ତମେ କିଛି କରିପାରିବନି ମୋ ପାଇଁ, କାଲି କାର ସେ ଅନାଥ ଛୁଆ ଆସି ଅନୁକୁ ବାହା ହେଇକି ଚାଲିଯିବ, ମୁଁ ଠିଆ ହେଇକି ଫୁଲ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ଝମେଲା ହେଇଯିବ, ଝମେଲା।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।